जय जगन्नाथ। आज मु जाऊँगी लेंबू आचार बनाया तार रेसिपी देखु। डालचिन गोटे, हेंगू अल्प, जीरा 50 ग्राम ताकू भल भाव भाजब। भाजी करी गुंड करदेव। 2 मिनट भाजब। भाजला परे ताकू बाहर करी गुंड करदेव। गुंड कला परे फ्रेंड्स जो जीरा डालचिन हेंगू ताकू भाजी थी ताकू गुंड करी रखिली। फिर 100 लेंबू को 2 किलो गुड़ आपण जदि आचार करिया पतला गुड़ आणवे। मु 100 लेंबू किनी ताकू लुण दे 4 दिन रखी। 4 दिन पर ताकू सुखई रखिली। रखिला पर आचार आज रेसिपी बनाऊँगी। हेलो ये गुड़ 100 लेंबू को 2 किलो गुड़ जदि पतला गुड़ मिले तुम आनी कर नाई। मु चेका गुड़ आनी छेची गुंड कर देछि। से गुड़ को मु आज बनाऊँगी। से जो गुंड करी जीरा डालचिन हेंगू ताकू दौची। लंका 2 चामच दौची। बड़ स्पून रे 2 स्पून, छोट स्पून रे 3 स्पून हम ताकू पूरा गोलेवा को पड़ो। मिक्स करी भल भाव गोले देवे। ताकू एमती पूरा मिक्स करिवो। प्राय 10 मिनट पर्यंत आपको मिक्स करिवो। कले मसला गुड़ सब मिक्स हम। मिक्स होला परे ताकू लेंबू आनी लेंबू रे जिंदी लुण देइथिले सही परी मसला को मझे दब। मझे मसला को दब। मसला को पूरा देला परी दे डब्बारे सब गोटी गोटी करी रखिबो। सब हैला परे ताकू 2 दिन घरे रखिबे। 2 दिन पर लेंबू पूरा पानी हो जिवो। पानी हैला आपका बर्थडे कब है? एक दूसरे की जान है, इनका प्यार जाके दुनिया से सबसे प्यारा पापा, मेरे पापा, तेरे पापा। चंदा ने पूछा तारों से, तारों ने पूछा हजारों से, सबसे प्यारा पापा,
ଲାଗିଛି ସବୁ। କହୁନୁ ଆମ ଶାଶୁ ଆଚାର ବନାଉଛନ୍ତି, ଆମେ ଟିକେ ହେଲ୍ପ କରିଦେଉଛୁ। ହ୍ୟାଲୋ, ଦେଖନ୍ତୁ ମୁଁ ସବୁ ଗୋଟେ ଗୋଟେ କରି 100 ଲେମ୍ବୁ ପୁରା ଭରିଦେଲି। ଭରିଲା ପରେ ତାକୁ ଢକନ ପୁରା ଟାଇଟ୍ ଢକନ ଦେଇ 2 ଦିନ ଘରେ ରଖିବେ। ତାପରେ 4 ଦିନ ଖରାରେ ଶୁଖେଇବେ। ଖରାରେ ଶୁଖେଇଲା ପରେ ତାକୁ ଖାଇପାରିବେ। ଖାଇକିରି ମୋତେ ଜଣେଇବେ କେମିତି ଟେଷ୍ଟ ହେଇଛି। ଜୟ ଜଗନ୍ନାଥ। ମୁଁ ଆଜି ଆମ୍ବ ଆଚାର ବନାଇବାକୁ ଯାଉଛି। ତାର ରେସିପି ଦେଖନ୍ତୁ। 50 ଗ୍ରାମ ଧନିଆ, 2 ଚାମଚ ଜିରା, 1 ଚାମଚ ମେଥି, 50 ଗ୍ରାମ ସୋରିଷ। ତାକୁ ବାଆ ଭଜା କରିଦେବେ। କରିକି ତାକୁ ଗୁଣ୍ଡ କରିବେ। ଗୁଣ୍ଡ କଲା ପରେ କାଟିଦେବେ। ହ୍ୟାଲୋ, ଆମ୍ବ 5 କିଲୋ ନେଇଥିଲି। ତାକୁ ଲୁଣ ଆଉ ହଳଦୀ ଦେଇକି ଜୋଇଥିଲି। ଜୋଇଲା ପରେ ତାକୁ 4 ଦିନ ଶୁଖେଇଲି। ଶୁଖେଇକି ରଖିଥିଲି। ଆଉ ଟାଇମ୍ ହେଇନଥିଲା, ବନେଇ ନଥିଲି। ଏବେ ବନଉଛି। ଦେଖନ୍ତୁ, ଆମ୍ବ 5 କିଲୋ, ଗୁଡ଼ 2 କିଲୋ, ଏ ଯେଉଁ ଆପଣଙ୍କୁ କହିଥିଲି ଧନିଆ, ଜିରା, ମେଥି, ହେଙ୍ଗୁ, ଆକୁ ସବୁ ଅଳ୍ପ ଭାଜି ମିକ୍ସ କରିଦେଲି। ଆଉ ଗୁଣ୍ଡ ସୋରିଷ ବି ଆକୁ ଗୁଣ୍ଡ କରି ରଖିଦେଲି। ଲଙ୍କାଗୁଣ୍ଡ ବଡ଼ ଚାମଚରେ 3 ଚାମଚ ଦେବେ। ଯଦି ରାଗ ଖାଇବେ ତ ଆଉ ଚାମଚ ଦେଇପାରେ। ସୋରିଷ ତେଲକୁ ସୋରିଷ ତେଲ ପୁରା ଫୁଟେଇ ଦେବେ। ଫୁଟେଇଲା ପରେ ବିଲକୁଲ ଥଣ୍ଡା କରିଦେବେ। ଥଣ୍ଡା କରି ଯେଉଁ ମସଲା ପଡ଼ିବ ସେଥିରେ ତେଲକୁ ଦେବେ। ଦେଇ ପୁରା ମିକ୍ସ କରିବେ ମସଲାକୁ। ତାପରେ ଆମ୍ବ ଗୁଡ଼ ତା ଦେହରେ ଦେଇ ଗୋଳେଇ ତାକୁ ରଖିଦେବେ। ମସଲା ଗୁଣ୍ଡ ପକେଇଲ? ଲଙ୍କାଗୁଣ୍ଡ ଦେଲି, ମସଲା ଗୁଣ୍ଡ ଦେଇ ସାରିଲି। ତାପରେ ଗୁଡ଼କୁ ଦେବେ। ଯେଉଁ 2 କିଲୋ ଗୁଡ଼ ନେଇଥିଲି ତାକୁ ଗୁଣ୍ଡ କରି ରଖିଥିଲି, ସେ ଗୁଡ଼କୁ ଦେଲି। ମିକ୍ସ କରିବି। ତାକୁ ତେଲ ଦେଇ ତେଲ ପୁରା ଥଣ୍ଡା ହେଲା ପରେ ଦେବେ। ଥଣ୍ଡା ହେଇଗଲାଣି ତେଲକୁ ପୁରା ଦେବେ। ଦେଇକିନା ଫେର ମିକ୍ସ କରିବେ। ଦେଖନ୍ତୁ, ଭଲ ଭାବେ ମିଶାଇ ଦେବି। ଆପଣ ଚାମଚରେ ଘାଣ୍ଟିଲେ ଘାଣ୍ଟି ପାରନ୍ତି। କାହିଁକି ମୁଁ ହାତରେ ଘାଣ୍ଟୁଛି, ମିକ୍ସ ଭଲ ଭାବେ ହେବନି ବୋଲି। ମୋ ହାତରେ କେବେ ଖରାପ ହେଇନି ଆଚାର। ଆପଣ ଯଦି ହାତରେ ଖରାପ ହୋଇଯାଇଥାଏ ତ ବେଲାରେ ଘାଣ୍ଟି ପାରିବେ। ଆଉ ଆକୁ ପୁରା ମିକ୍ସ କରି ଏ ଡବାରେ ପୁରେଇ ଦେବେ। ଡବାରେ ରଖିଦେବେ। ଲେମ୍ବୁ ଆଚାର କରିଛେ। ଆକୁ ଭରିଦେଲି ଡବାରେ। ଆଉ ଆକୁ ଢକନ ଭଲ ଭାବେ ବନ୍ଦ କରିଦେବେ। ବନ୍ଦ କରି ଘରେ 2 ଦିନ ରଖିବେ। ଇଏ ଯେତେବେଳେ ପତଳା ହୋଇଯିବ ତାକୁ ଖରାରେ ନେଇ 4 ଦିନ କି 5 ଦିନ ଶୁଖେଇବେ। ଯଦି ଆପଣଙ୍କୁ ତେଲ ଦରକାର, ତେଲ କମ୍ ଲାଗୁଛି ବୋଲେ ତେଲ ଗରମ କରି ଥଣ୍ଡା କରି ପକାଇ ପାରିବେ। ହାଇ ଫ୍ରେଣ୍ଡସ୍, ଏବେ ଆଚାର ବନେଇବାର ସରିଲା। ସମସ୍ତେ ମିଶିକି ଆଚାର ବନେଇଲୁ। ବୋଉକୁ ଟିକେ ହେଲ୍ପ କଲୁ। ଆଉ ବୋଉକୁ ମିଠା ଆଚାର ଭଲ ବନେଇ ଆସେ। ଆମ୍ବ ଆଚାର, ଲେମ୍ବୁ ଆଚାର, ବିଭିନ୍ନ ପ୍ରକାର ବୋଉ ଆଚାର ବନାନ୍ତି।
ଆଉ ଭାବିଲି ଆପଣଙ୍କ ସହିତ ସେୟାର କରି ଆଚାର ବିଷୟରେ କେମିତି ରେସିପି ବୋଉ ବନାଉଛନ୍ତି, ତେଣୁକରି ଆଜି ସେୟାର କଲି। ଆଉ ଆପଣ ଯଦି ଆଚାର ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି ସାଙ୍ଗମାନଙ୍କ ସହିତ କରନ୍ତୁ। ଆଉ ଆଗକୁ ନୂଆ ନୂଆ ରେସିପି ବିଷୟରେ ଜାଣିବାର ଅଛି ତ ମୋତେ କମେଣ୍ଟ ବି କରି ଜଣାନ୍ତୁ। ଆଉ ରହିଲି ଫ୍ରେଣ୍ଡସ୍, ପୁଣି କାଲିକି ଦେଖା ହେବ ପୁଣି। ବାଏ।